ଆଜିର ନୂତନ ଶବ୍ଦ ହେଉଛି ACCLAIM। ଆକୁ ଆମେ ଉଚ୍ଚାରଣ କରିବା ଏକ୍ଲେମ୍। ଏକ୍ଲେମ୍ ଏକ୍ଲେମ୍ର ଅର୍ଥ ହେଉଛି ଯେତେବେଳେ କାହାର କାମ ବା ସଫଳତାକୁ ଲୋକେ ଖୁବ୍ ଭଲ ବୋଲି ମନେ କରନ୍ତି ଏବଂ ତାକୁ ପ୍ରଶଂସା କରନ୍ତି, ତାକୁ କୁହାଯାଏ ଏକ୍ଲେମ୍। ଓଡ଼ିଆରେ ଅର୍ଥ ହେଉଛି ପ୍ରଶଂସା କରିବା, ସ୍ତୁତି କରିବା, ସାଦର ଅଭିନନ୍ଦନ କରିବା କିମ୍ବା ସମ୍ମତି ଘୋଷଣା କରିବା। ଉଦାହରଣ ସ୍ୱରୂପ ବୁଝିବା, ଦ ଆକ୍ଟର ୱାଜ୍ acclaimed for his performance, ମାନେ ଅଭିନେତା ତାଙ୍କ ଅଭିନୟ ପାଇଁ ପ୍ରଶଂସିତ ହୋଇଥିଲେ। ଆକ୍ଟରର ଅର୍ଥ ହେଉଛି ଅଭିନେତା, acclaimର ଅର୍ଥ ହେଉଛି ପ୍ରଶଂସିତ, ହିଜ୍ର ଅର୍ଥ ହେଉଛି ତାଙ୍କ, ପରଫର୍ମାନ୍ସର ଅର୍ଥ ହେଉଛି ଅଭିନୟ। ଦ୍ୱିତୀୟ ଉଦାହରଣ, ଦ ବୁକ୍ ରିସିଭ୍ କ୍ରିଟିକାଲ acclaim, ମାନେ ପୁସ୍ତକଟି ସମୀକ୍ଷକଙ୍କ ଦ୍ୱାରା ପ୍ରଶଂସା ପାଇଥିଲା। ବୁକ୍ର ଅର୍ଥ ହେଉଛି ପୁସ୍ତକଟି, ରିସିଭ୍ର ଅର୍ଥ ହେଉଛି ପାଇଥିଲା, acclaimର ଅର୍ଥ ହେଉଛି ପ୍ରଶଂସା। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି ନମସ୍କାର, ଜୟ ଜଗନ୍ନାଥ।